କୁନି ରଥରେ କୁନି ଦିଅଁ, ତିନି ରଥରେ ବସିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପଟି ଦିଅଁ, ପାର୍ଶ୍ୱ ଦେବାଦେବୀଙ୍କ ମଧ୍ୟ ଅବିକଳ ନକଲ। ରଥଯାତ୍ରା ପାଖେଇ ଆସୁଥିବାରୁ ଚଳଚଞ୍ଚଳ ପୁରୀ ରଥଖଳା। ଏପଟେ କଟକରେ କୁନି କାରିଗର ତିଆରି କରିଛନ୍ତି ରଥର ଅବିକଳ ନକଲ। ପୁରୀ ବୁଲି ଆସିବା ପରେ କଟକ ନିମସାହିର ସୌମ୍ୟରଞ୍ଜନ ରଥ ପ୍ରେମରେ ପଡ଼ିଯାଇଛନ୍ତି। ଘରେ କାର୍ଡବୋର୍ଡ, ପଟି ଓ ରଙ୍ଗ ସାହାଯ୍ୟରେ ନିର୍ମାଣ କରୁଛନ୍ତି ନନ୍ଦିଘୋଷ, ଦେବଦଳନ ଓ ତାଳଧ୍ୱଜ। 20 ଦିନ ଧରି କାମରେ ଲାଗିଥିବା ସୌମ୍ୟ ଏବେ ରଥରେ ଦେଉଛନ୍ତି ଶେଷ ସ୍ପର୍ଶ। ମୁଁ ମୋ ମନରୁ ଭାବିଲି ଯେ ଆମର ଗୋଟେ ଘରେ ରଥ ଅଛି, ମୁଁ ଗୋଟେ ଛୋଟିଆ ରଥଟେ ବନେଇକି ଆମ ଘରେ ରଖିଲେ କେମିତି ହୁଅନ୍ତା। ଭଲ ଲାଗିଲା। ମୁଁ ଭାବିଲି ମୁଁ ଯାଉଛି ବନେଇବି। ବନେଇ ଚେଷ୍ଟା କରିବାରୁ ଏତେ ସୁନ୍ଦର ଓ ଭଲ ବାଲା ରଥଟିଏ ବନେଇଛି। କେବଳ ତିନି ରଥ ନୁହେଁ, ବରଂ ସ୍ନାନ ପୂର୍ଣ୍ଣିମା ପାଇଁ ପଟି ଦିଅଁ ଓ ତିନି ରଥର ପାର୍ଶ୍ୱ ଦେବାଦେବୀ ମଧ୍ୟ ନିଜ ହାତରେ ଗଢ଼ିଛନ୍ତି ସୌମ୍ୟରଞ୍ଜନ। ପୁରୀ ବୁଲି ଆସିବା ପରେ ମହାପ୍ରଭୁଙ୍କ ଛବିରେ ସତେ ଯେପରି ତାଙ୍କର ମନ ଲାଖିଯାଇଛି। ସାହିରେ ରଥ ତିଆରି ଦେଖି ମିଳିଥିଲା ପ୍ରେରଣା। ଆଉ ସେ ତ ଇନ୍ସପାୟାର କେଉଁଠି ହେଇଛି, ଆମ ଘରେ ରଥ ହୁଏ ଆଜ୍ଞା। ପ୍ରତିବର୍ଷ ରଥଯାତ୍ରା ହୁଏ, ସେ ସବୁବେଳେ ଦେଖେ। କିନ୍ତୁ ଆମର ଗୋଟିଏ ରଥ ହୁଏ। ତାର କେତେବେଳେ ଇଚ୍ଛା ହେଇଛି ଯେ ନାଇଁ, ମୁଁ ତିନି ରଥ କରିବି, ଯେମିତି ପୁରୀରେ ହେଇଛି ସେମିତି ଦେଖିକି କରିବି। ଆମେ କହିଲୁ ଯେ ଯଦି କରିବୁ, ସେ ଯେମିତି ଛୋଟ ଛୋଟ ହିଁ କରିବୁ, ଯେମିତି ଆମେ ରଖିପାରିବୁ। ସେ ତାରି ଆର୍ଟରେ ହିଁ ସବୁ ଜିନିଷ ସେ କରିଛି। ଆମର ଯାହା ପାର୍ଶ୍ୱ ଦେବତା, ଇଏ ସେ ସବୁ ସେ କଲର୍ କରି ରଖିଛି ଏଥର। ସେ ଛୋଟବେଳୁ ତାର ତ ସେ ଆମର ଘରେ ଯେହେତୁ ରଥ ହୁଏ, ତାର ଦେଖିଲା। ତାପରେ ପୁରୀ ରଥ ଟିଭିରେ ଦେଖିକି ତା ମନ ଭାରି ଖୁସି ହୁଏ। କହେ, ମୁଁ କେମିତି ବନେଇବି? ନିଜେ ନିଜେ ପିଷ୍ଟ ବୋର୍ଡ ଆଣି ନିଜେ ନିଜେ ସବୁ ଦେଖିକି ତାର ଇଚ୍ଛା ହେଲା କରିବ। ମୁଁ ପାଟି କରିବି, ମୁଁ ଘର ଦ୍ୱାର ଅସନା ହଉଥିବ, ଏତେ କରନି। ନା ନା, ମୁଁ କରିବି। ତାପରେ ତାପରେ ସବୁ ଦେଖିକି କରିକି ସେଠୁ ମନ ହେଲା, ସେଠୁ କଲା ଯେମିତି ଖୁସି। ତାର ଭାରି ଇଚ୍ଛା ଜଗାଙ୍କ ପ୍ରତି। କାଳିଆ ତାଙ୍କୁ ଏତେ ଗୋଟେ ଆଶୀର୍ବାଦ ଦେଇଛନ୍ତି, ସେ ସବୁବେଳେ କହିଛି, ମୁଁ ଜଗାର ସେବା କରିବି। ନିଜେ ସବୁ ଖୁସିରେ ସେ ଜଗନ୍ନାଥଙ୍କର ଯେତିକ କାମ, ଠାକୁରଙ୍କର ଯେକୌଣସି କାମ, ଆମର ସ୍ନାନ ପୂର୍ଣ୍ଣିମାରେ ଯେତିକ ତିଆରି କରିଛି ସବୁ, ରାତି ଦିନ, ତାର ରାତି 12ଟା ପରେ ବି ବସି କରିବ ସେ। ରଥଯାତ୍ରା ପୂର୍ବରୁ ଅବିକଳ ରଥ କରି ସେଥିରେ ମହାପ୍ରଭୁଙ୍କୁ ବସାଇଛନ୍ତି ସୌମ୍ୟ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।